ବ୍ରହ୍ମପୁର ଖଲିକଟ ମହାବିଦ୍ୟାଳୟ 2021ରେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ UGC ର ମାନ୍ୟତା ପାଇପାରିନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ UGC ମାନ୍ୟତା ପାଇ ନ ପାଇବା ହେତୁ ଏହି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଅନ୍ୟପଟେ ଫାଟକ ମଧ୍ୟ ବନ୍ଦ କରି ରଖିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଆପଣ ଧାରଣାରେ ବସିଛନ୍ତି, କେଉଁ କାରଣ ଯୋଗୁଁ ରହିଛନ୍ତି? ଯେଉଁ UGC ମାନ୍ୟତା କଥା ଯେତେବେଳେ ଉଠୁଛି, କ'ଣ ରହିଥିଲା ମ୍ୟାଡ଼ାମ୍, କାହିଁକି ହେଇପାରୁନି? ସେଇଟା ତ ଆମେ ଜାଣିନୁ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ ଯେ କେଉଁଥିପାଇଁ ଏ ଜିନିଷ ସବୁ ଯାକ ଷ୍ଟପ୍ ହେଇକି ଅଛି। ଅସୁବିଧା କ'ଣ? ଅସୁବିଧା ଏଇଥିପାଇଁ ଏଇଟା ହେଉଛି କି ଯେ ଆମ ସାର୍ଟିଫିକେଟ୍ର କେଉଁଠି କେଉଁ ଜାଗାରେ ଭ୍ୟାଲ୍ୟୁ ରହୁନି, ତ ଆମେ ଚାହୁଁଛୁ ଏସବୁ ଯେଉଁ ମାନେ ପିଲାଙ୍କୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଏସବୁ ଜିନିଷ ବନ୍ଦ କରାଯାଉ ଆଉ ଆମର ଦାବି ସବୁବେଳେ ପୂରଣ ହେଉ। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଏବେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଇଛି, କିନ୍ତୁ UGC ମାନ୍ୟତା ପାଇପାରିନାହିଁ, ଯାହାର ସାର୍ଟିଫିକେଟ୍ ନେଇକି କ'ଣ ଅସୁବିଧା ସମ୍ମୁଖୀନ? ଏକରେ ତ ଆମେ କେଉଁଠି ଚାକିରି ବି କରିପାରିବୁନି, ଜଣେ ଆମର ସିନିୟର ବି ସୁଇସାଇଡ୍ କରିସାରିଲେଣି କି ତାଙ୍କର ସାର୍ଟିଫିକେଟ୍ ଇନଭାଲିଡ୍ ହେଇଗଲା, ତାଙ୍କୁ ଚାକିରି ମିଳିଲାନି ବୋଲି ତାଙ୍କେ ସୁଇସାଇଡ୍ କରିଦେଲେଣି ଏକରେ। ତ ଆମର କ'ଣ ଏବେ +3 ପରେ ଆଉ ଗୋଟେ ବର୍ଷ ରହିଲା, ଗୋଟେ ବର୍ଷ ପରେ ଆମର ବି ଭ୍ୟାଲ୍ୟୁ ରହିବନି ଯେ ଆମେ +3 କରୁଛୁ ବୋଲି, ତ ଆମର କ'ଣ କରାଯିବ? ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉ ମୁଁ ଚାହୁଁଛି। ଶୁଣୁଥିଲେ ଯେଉଁଭଳି ଭାବେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆମ ସହିତ ଅଛନ୍ତି, ଆଲୋଚନା କରିବା ପଚାରିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ 2021 ଠାରୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି, କିନ୍ତୁ UGC ମାନ୍ୟତା ପାଇନାହିଁ। ଆହୁରି ଭିତରେ ଯଦି ଆମେ କହିବା, UGC ର ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚୁଛନ୍ତି। ଶୁଣନ୍ତୁ ସାର୍, ଏ ଯେଉଁ ଆମର ବିଶ୍ୱବିଦ୍ୟାଳୟ ଏଇଟା ଯେଉଁ ଆନାଉନ୍ସ କରିଥିଲେ, ସେଇଠୁ ଏଇଟା UGC ରେ ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ କି ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଉନାହାନ୍ତି। ଏଇ ଯେଉଁ ସାର୍ଟିଫିକେଟ୍ ଏଇଠୁ ଦିଆଯାଉଛି, ସେଇଟା UGC ରେଜିଷ୍ଟ୍ରେସନ୍ ହେଇନି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଉଛି। ସାର୍ଟିଫିକେଟ୍ ଏଇଠୁ ନେଲା ପରେ କିଭଳି ଭାବେ ଇନଭାଲିଡ୍ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି? ଦେଖନ୍ତୁ, ଏଇଟା ପ୍ରଥମ ହେଲା ଏଇଟା ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ ହେଇନି କି ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି ଏଇଟା ସୋ କରୁନି, ଏଇଟାକୁ ନାମାଙ୍କନ କରିଦେଇଛନ୍ତି ଏକକ ବିଶ୍ୱବିଦ୍ୟାଳୟ। କାହାର ଭୁଲ ରହିଛି? ଏହାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଫାର୍ଷ୍ଟ ଟାଇମ୍ ଏଇଟା ୟୁନିଭର୍ସିଟି ଆନାଉନ୍ସ କଲେ, କିନ୍ତୁ ଏହାର ପ୍ରତିବାଦରେ ସେ କିଛି ବି କରିନାହାନ୍ତି। କାହା ସ୍ୱାର୍ଥରେ ଯେଉଁ କୁଳପତି ରହିଥିଲେ, ସେମାନଙ୍କର କ'ଣ ରୁଲ୍ ରହିଥିଲା, ସେମାନେ କ'ଣ କରିବା? ପୂର୍ବରୁ ମଧ୍ୟ UGC ପାଇଁ ଆମେ ବହୁତ ଥର ଆମେ ଷ୍ଟ୍ରାଇକ୍ କରିଥିଲୁ, କୁଳପତିଙ୍କ ଗୋଟେ ହିଁ ତାଙ୍କର ପଦ ବାହାରିଥିଲା, ବାକିରୁ ଏଇଟା ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ହେଇପାରୁନି। କୁଳପତିଙ୍କ ତାଙ୍କ ଦରମା ପାଇଁ, ତାଙ୍କ ସାଲେରୀ ପାଇଁ ସେମାନେ ଆକ୍ଟିଂ କରିକି ଯାଉଛନ୍ତି, କିନ୍ତୁ UGC ରେ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ଦେଖନ୍ତୁ, ଏ ଯେଉଁ ଆପଣ ଧାରଣାରେ ବସିଛନ୍ତି, କ'ଣ ଭାବୁଛନ୍ତି? ୟାରି ଭିତରେ 3-4 ବର୍ଷ ବିତିଯାଇଛି, କାର୍ଯ୍ୟ ହେଇପାରୁନାହିଁ, ଆପଣ କ'ଣ ଭାବୁଛନ୍ତି ଧାରଣାରେ ବସିବେ ହେଇଯିବ ବୋଲି ଭାବୁଛନ୍ତି? ଆମେ ଦୀର୍ଘ ଦିନ ଧାରଣାରେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ। ଆମେ ଚାହୁଁଛୁ ଆହୁରି ମାଧ୍ୟମରେ ସରକାର କଥା ବୁଝନ୍ତୁ ଏବଂ ଖେଳ ୟୁନିଭର୍ସିଟିକୁ UGC ମାନ୍ୟତା ଦିଅନ୍ତୁ। ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଏଠାରେ ଧାରଣାରେ ବସିଛନ୍ତି, ସେମାନଙ୍କର ଦାବି ରହିଛି UGC ର ମାନ୍ୟତା ନିହାତି ଆବଶ୍ୟକ, କାରଣ ଏଠାରୁ ଯେଉଁମାନେ ସାର୍ଟିଫିକେଟ୍ ନେଇ ଯାଉଛନ୍ତି, ସେଠାରେ ବିଶ୍ୱବିଦ୍ୟାଳୟ ଲେଖାଯାଇନଥାଉଛି, ଯାହାଫଳରେ କି ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ସେଠାରେ ଯଦି ପାଠ ପଢ଼ିବେ, ଏହି ସାର୍ଟିଫିକେଟ୍କୁ ନେଇ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ୍ ସତୀନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।